ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବାକୁ ଯାଉଛି। ଯଦି ଆପଣ ଦୁଇଟି ସିମ୍ ବ୍ୟବହାର କରୁଛନ୍ତି ବା ଆପଣଙ୍କର କୌଣସି ସିମ୍ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି, ତେବେ ଏଇ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ସିମ୍ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି ଆଉ ଆପଣ ସେ ସିମ୍କୁ କିଛି ଦିନ ବନ୍ଦ କରି ରଖୁଛନ୍ତି, ତେବେ ହ୍ୟାକରମାନେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଚୋରି କରି ନେଇଯାଉଛନ୍ତି। ଫ୍ରେଣ୍ଡସ୍, ଏକଥା ଆମେ କହୁନୁ। ନିକଟରେ ଏଭଳି ବହୁତ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଲୋକଙ୍କ ଅଜାଣତରେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହେଇଯାଉଛି। ବଡ଼ କଥା ହେଲା, ହ୍ୟାକରମାନଙ୍କର ଏଇ ନୂଆ ଟେକ୍ନିକର ଟେର୍ ପାଉନାହିଁ ପୋଲିସ, ଯାହା ଖାଲି ଲୋକମାନଙ୍କୁ ସଚେତନ କରାଇବା କଥା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସୂଚନା ମୁତାବକ ସେଲୁଲାର କମ୍ପାନୀମାନେ ମାସିକିଆ ରିଚାର୍ଜକୁ କଡ଼ାକଡ଼ି ଭାବେ ଲାଗୁ କରିଛନ୍ତି, ଯାହାଦ୍ୱାରା କି ୟୁଜର ବ୍ୟବହାର କରୁଥିବା ସିମ୍ କାର୍ଡକୁ ଜାରି ରଖିବା ପାଇଁ ହେଲେ ପ୍ରତି ମାସରେ 35 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଇନକମିଂ, ଆଉଟଗୋଇଂ କଲ୍ ବନ୍ଦ କରି ଦିଆଯିବ। ଯଦି ୟୁଜରମାନେ 35 ଟଙ୍କା ରିଚାର୍ଜ ନ କରୁଛନ୍ତି, ତେବେ ଉକ୍ତ ସିମ୍କୁ ଅସ୍ଥାୟୀ ଭାବେ ଅଚଳ କରି ଦିଆଯାଉଛି। ଏଥିସହିତ ଆପଣ ୟୁଜ୍ କରୁଥିବା ସିମ୍କୁ ଅଧିକ ଦିନ ପର୍ଯ୍ୟନ୍ତ ବନ୍ଦ ରଖୁଛନ୍ତି ବା ରିଚାର୍ଜ କରୁନାହାନ୍ତି, ତେବେ ସେଇ ନମ୍ବରକୁ ଅନ୍ୟ କୌଣସି ୟୁଜରକୁ ପ୍ରୋଭାଇଡ୍ କରି ଦିଆଯାଉଛି, ଯାହାଫଳରେ ଉଭୟ ବନ୍ଦ କିମ୍ବା ଅସ୍ଥାୟୀ ରୂପେ ପଡ଼ିଥିବା ମୋବାଇଲ ନମ୍ବରକୁ ଠକମାନେ ହାତେଇ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରି ନେଇଯାଉଛନ୍ତି। ଏଥିପାଇଁ ଆପଣ ଯେଉଁ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ରଖିଛନ୍ତି, ସେ ସିମ୍କୁ ସବୁବେଳେ ସକ୍ରିୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଟଙ୍କା ସବୁବେଳେ ସୁରକ୍ଷିତ ରହିବ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣ ଦୁଇଟି ସିମ୍ ବ୍ୟବହାର କରୁଛନ୍ତି, ସେଥିରେ ଆପଣଙ୍କୁ କ'ଣ ଫାଇଦା ମିଳିବ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆଜିକାଲି ତ ସମସ୍ତେ ଡୁଆଲ୍ ସିମ୍ ବାଲା ଫୋନ୍ ୟୁଜ୍ କରୁଛନ୍ତି, ଯେଉଁଥିରେ କି ଦୁଇଟି ଭିନ୍ନ କମ୍ପାନୀର ସିମ୍ ୟୁଜ୍ କରିପାରୁଛନ୍ତି, ଯାହାଫଳରେ କି ୟୁଜରମାନେ ଗୋଟେକୁ ପ୍ରାଇମେରୀ ସିମ୍ ଏବଂ ଅନ୍ୟକୁ ସେକେଣ୍ଡାରୀ ସିମ୍ ଭାବେ ବ୍ୟବହାର କରୁଛନ୍ତି। ଯେମିତିକି ପ୍ରାଇମେରୀ ସିମ୍ରେ କଲ୍ କରିବା, ଇଣ୍ଟରନେଟ୍ ଚଲାଇବା, ମେସେଜ୍ ଆଦି ପାଇଁ ବ୍ୟବହାର କରୁଛନ୍ତି ଏବଂ ଅନ୍ୟଟି କେବଳ ଇନକମିଂ କଲ୍ ପାଇଁ ବ୍ୟବହାର କରୁଛନ୍ତି, ଯାହାଫଳରେ ୟୁଜରମାନେ କେବଳ ଗୋଟିଏ ସିମ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଗୋଟିଏ ସିମ୍ରେ ହିଁ ରିଚାର୍ଜ କରୁଛନ୍ତି, ଯେଉଁଟା କି ଆପଣଙ୍କର ପ୍ରାଇମେରୀ ସିମ୍। ଯେଉଁ କାରଣରୁ କମ୍ପାନୀମାନଙ୍କୁ ଏହି ଫୋନ୍ ୟୁଜରମାନଙ୍କଠୁ ଅଧିକ ଆଇଏଫ୍ ମିଳୁନି। ତେଣୁ ସେମାନେ ବାହାର କଲେ ସର୍ବନିମ୍ନ 35 ଟଙ୍କା ରିଚାର୍ଜ ପ୍ଲାନ୍, ଯେଉଁଥିରେ କି ଆପଣଙ୍କୁ କମ୍ପଲସରି 35 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଆହୁରି ମଧ୍ୟ ଏବେ ନୂଆ ପ୍ଲାନ୍ ବାହାରିଲାଣି, ଯେଉଁଥିରେ କି 24 ଟଙ୍କା ଏବଂ 23 ଟଙ୍କା ରହିଛି। ଯଦି ଆପଣ ରିଚାର୍ଜ ନ କରୁଛନ୍ତି, ତେବେ ସିମ୍କୁ ବନ୍ଦ କରି ଦିଆଯାଉଛି। ଫ୍ରେଣ୍ଡ, ରିସେଣ୍ଟଲି ଏବେ ଗୋଟେ ନୂଆ ନିୟମ ଆସିଛି। ଯଦି ଆପଣ ଗୋଟେ କମ୍ପାନୀର ଦୁଇଟି ସିମ୍ ବ୍ୟବହାର କରୁଛନ୍ତି ଏବଂ ଆପଣ କେବଳ ପ୍ରାଇମେରୀ ସିମ୍ର ଭାଲିଡିଟି ପ୍ୟାକ୍ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କର ଦୁଇଟି ଯାକ ସିମ୍ରେ ଆକ୍ଟିଭ୍ ହେଇଯିବ ଭାଲିଡିଟି ପ୍ୟାକ୍। ତାମାନେ ଆପଣ ଯଦି ସେମ୍ ସେମ୍ କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, କେବଳ ଗୋଟେ ସିମ୍ରେ ରିଚାର୍ଜ କଲେ ଦୁଇଟି ସିମ୍ ଆକ୍ଟିଭ୍ ହେଇଯାଉଛି। ଫ୍ରେଣ୍ଡସ୍, ମୋର ଏଇ ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।